ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ କରାଯାଉଛି ବିଜେପି ପକ୍ଷରୁ। ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡ଼ି ବ୍ଲକର ଏକ ନମ୍ବର ଜୋନ୍ରେ ମଧ୍ୟ ଜାରି ରହିଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ଆମ ସହିତ ବିଜେପିର ନେତା ରହିଛନ୍ତି ରାଜକିଶୋର ବେହେରା ଏବଂ ବିଜେପିର ବିଭିନ୍ନ ନେତୃମଣ୍ଡଳୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଏହାର ପ୍ରକୃତ ଲକ୍ଷ୍ୟ କ'ଣ ରହିଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ କେତେ ସଫଳ ହୋଇଛି, ସାର୍ କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି କେଉଁ ଏରିଆ ଆପଣ କେମିତି? ଆଜି ବିରିଡ଼ି ବ୍ଲକର ଆମ ହାଜିପୁର ଜୋନ୍ରେ ହେଉଛି, ହାଜିପୁର ଜୋନ୍ ଏଇଥିପାଇଁ ହେଉଛି ଜଣେ ଐତିହାସିକ ଜୋନ୍। ଏଠି ଚାରି ଚାରି ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ତାଙ୍କର ଅମୃତ ମାଟି ତାଙ୍କର ଜନ୍ମଭୂମିରୁ ଆମେ କଲେକ୍ସନ୍ କରିଛୁ ଏବଂ କର୍ତ୍ତବ୍ୟ ପଥ ଦିଲ୍ଲୀ ପର୍ଯ୍ୟନ୍ତ ଏ ମାଟି ଯିବ ଏବଂ କର୍ତ୍ତବ୍ୟ ପଥରେ ଏକ ଅମୃତ ବାଟିକା ହେବ, ସେଇଠି ମାଟି ସ୍ଥାନ ପାଇବ। ତେଣୁ ସାରା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ବର୍ତ୍ତମାନ ଯେତେ ଗୁଡ଼ିଏ ଅଛନ୍ତି ଶହୀଦ ମାଟି ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି ଆଜି କଲେକ୍ସନ୍ ହେଉଛି ଏବଂ 13 ତାରିଖରେ ଜିଲ୍ଲାକୁ ଯିବ ଏବଂ 28 ତାରିଖରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଏ ହେଉଛି ଉଦ୍ଦେଶ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ କେତେ ସଫଳ ହୋଇଛି? ଆଜି ନିଶ୍ଚିତ ଭାବରେ ସଫଳ ହେଉଛି, ରେଗୁଲାରଲି ଆମେ ରେଗୁଲାରଲି ଚାଲିଛି ଯେ ଏହାର ଏଣ୍ଡିଂଟା ହେଉଛି 12ରେ ସରିବ, କେଉଁଠି କନଷ୍ଟିଚୁଏନ୍ସି ଲେବୁଲ୍ରେ, ତାପରେ ଜିଲ୍ଲାକୁ ଆସିବ 13ରେ, ତାପରେ ରାଜ୍ୟକୁ ଯିବ, ରାଜ୍ୟରୁ ଦିଲ୍ଲୀ ଯିବ। ଆମ ସହିତ ବିଜେପି ନେତୃମଣ୍ଡଳୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ଆପଣଙ୍କ ଅଞ୍ଚଳରେ ଆଜି କରାଯାଉଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, କେମିତି କ'ଣ ଆୟୋଜନ କରିଥିଲେ ଆଉ କେମିତି କ'ଣ କାର୍ଯ୍ୟକ୍ରମ? ଆମ ମଣ୍ଡଳ ଭିତରେ ଗୋଟେ ପଞ୍ଚାୟତରେ ପ୍ରାୟ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ଏବଂ ଆଉ ଗୋଟେ ପଞ୍ଚାୟତରେ ଜଣେ ଥିଲେ, ଆମ ଉତ୍ତର ଶାସନ ପଞ୍ଚାୟତରେ ଜଣେ ଥିଲେ। ସମସ୍ତଙ୍କ ଘରୁ ଆମେ ଅମୃତ ମୃତ୍ତିକା ସଂଗ୍ରହ କରିଛୁ, ଏ ମୃତ୍ତିକାକୁ ଆମେ ଦିଲ୍ଲୀ ପର୍ଯ୍ୟନ୍ତ କେମିତି ସୁରୁଖୁରୁରେ ପହଞ୍ଚିବ ତା ପାଇଁ ବନ୍ଦୋବସ୍ତ ଜିଲ୍ଲା ନେତୃମଣ୍ଡଳୀ ତଥା ଆମର ନେତାଙ୍କ ସାଙ୍ଗରେ ନେଇକି ଆମେ ବନ୍ଦୋବସ୍ତ କରାଇଛୁ। କେତେ ମାଟି କଲେକ୍ସନ୍ କରିଛନ୍ତି ପାଖାପାଖି? ଆଜି ଆମେ ଭୂତପୂର୍ବ ସୈନିକ ଯେଉଁମାନେ ଥିଲେ, ଭୂତପୂର୍ବ ସୈନିକ ଆଉ ସ୍ୱାଧୀନତା ସଂଗ୍ରାମୀ ଏବଂ ଅନ୍ୟମାନଙ୍କ ଘରୁ 200 ପାଖାପାଖି ଘରୁ ଆମେ ମାଟି କଲେକ୍ସନ୍ କରିଛୁ ଶୁଣୁଥିଲେ। ଏବଂ ଜେନେରାଲ ସେକ୍ରେଟାରୀ କ'ଣ କହିବେ, କେମିତି କ'ଣ ଆୟୋଜନ କରାଯାଇଛି ଆଜି? ନାଇଁ, ପ୍ରଥମ ତ ମୁଁ ସ୍ୱାଗତ ଜଣାଇବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହା ଏ ମାଟି ଜାତି ପ୍ରୀତି ପାଇଁ ଯେଉଁ ଏକ ଅଭିନବନୀୟ କାର୍ଯ୍ୟକ୍ରମ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଏଇ ତ କାର୍ଯ୍ୟକ୍ରମ ଗୋଟେ ଦଳୀୟ ଆଧାରରେ ନାହିଁ, ବର୍ତ୍ତମାନ ବିଶେଷ କଥା ହେଲା ଏଇ ଯେଉଁ ମାଟି ଦେଶ ପ୍ରୀତି ପାଇଁ ଯେଉଁ ଜାଗ୍ରତ ସ୍ୱତଃପ୍ରତ ଭାବେ ଲୋକମାନେ ଆଗେଇ ଆସୁଛନ୍ତି ଏବଂ ନିଜ ଅଗଣାର ମାଟି, କିଏ ତୁଳସୀ ଚଉରାର ମାଟି, ତ କିଏ ସ୍ୱାଧୀନତା ସଂଗ୍ରାମୀ ଭାଇମାନେ ଯେଉଁମାନେ ଆମର ଅଛନ୍ତି ବର୍ଡ଼ରରେ ନିଜ ଜାତି ପାଇଁ ଦେଶ ପାଇଁ ଯିଏ ସଂଗ୍ରାମ କରୁଛନ୍ତି, ସେମାନଙ୍କ ମାଟିରୁ ସ୍ୱତଃପ୍ରତ ଭାବେ ଦଳମତ ନିର୍ବିଶେଷରେ ଏ କାର୍ଯ୍ୟକ୍ରମକୁ ନେଇ ସମସ୍ତେ ଆଗ୍ରହୀ ଅଛନ୍ତି ଏବଂ ଆଗାମୀ ଦିନରେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନ୍ତରର ସହିତ ଧନ୍ୟବାଦ ଦେଉଛନ୍ତି। ଯେଉଁମାନେ ରହିଛନ୍ତି ଦଳୀୟ କର୍ମକର୍ତ୍ତା, ସେମାନଙ୍କ କହିବା କଥା ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ରହିଛନ୍ତି, ତାଙ୍କର ଯେଉଁ ବାର୍ତ୍ତା ରହିଛି, ତାଙ୍କର ଯେଉଁ ମୁଦ୍ଦା ରହିଛି ଯେ ଘର ଘର ବୁଲିକି ମାଟି କଲେକ୍ସନ୍ କରିବା, ତାକୁ ନେଇ ଦିଲ୍ଲୀରେ ପହଞ୍ଚାଇବା, ତାହାକୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି ଯୁବ ନେତା ରହିଛନ୍ତି, କ'ଣ କହିବେ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଆଜି, କେମିତି କେତେ ଖୁସି ଅଛନ୍ତି? ବହୁତ ଖୁସି ଲାଗୁଛି ଯେ ମୁଁ ବିଗତ ଆମ ସ୍ୱାଧୀନ ପାଇଁ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦେଶ ସ୍ୱାଧୀନ କରିଥିଲେ ସେମାନଙ୍କ ଅଗଣାରୁ ଆମେ ମାଟି ଆଜି କଲେକ୍ସନ୍ କଲୁ। ଆମର ପ୍ରିୟ ନେତା ରାଜୁ ଭାଇ ଆଉ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଆମେ ଯେଉଁ ଆଜି କାର୍ଯ୍ୟକ୍ରମ ହେଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ଆମେ ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ଶହୀଦ ଯବାନମାନେ, ତାଙ୍କ ଘରୁ ବି ମାଟି ମୂର୍ତ୍ତିକା କଲେକ୍ସନ୍ କଲୁ, କରିକିରି ଆମେ ମାଟି ସବୁ ଆଣିକି ରଖିଛୁ, ସେସବୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା କରୁଛୁ। କାର୍ଯ୍ୟକ୍ରମର ସଫଳ ରୂପାୟନ କରାଯାଇଛି ଯାହା ବିଜେପିର ନେତୃମଣ୍ଡଳୀ କହୁଛନ୍ତି, ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ। ତିର୍ତ୍ତୋଲରୁ ପ୍ରଭାତ କୁମାର ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।